ଆପଣମାନେ ନିଶ୍ଚୟ ଏ ଅସୁବିଧାର ସମ୍ମୁଖୀନ ହେଇଥିବେ। କେତେବେଳେ ମାର୍କେଟ ବଜାର ଘାଟ କରିବାକୁ ଗଲେ ସେତେବେଳେ ଦେଖିବେ, ଯେଉଁ ରାସ୍ତାରେ ଆପଣ ବର୍ଷ ବର୍ଷ ଚାଲିଛନ୍ତି, ସେ ରାସ୍ତାଟା ଅଚାନକ ବନ୍ଦ ହେଇଯାଇଛି। ରାସ୍ତା କାମ ଚାଲିଛି, ଗାତ ଖୋଳା ଚାଲିଛି, ଆଉ ଦୁଇଟା ଖୁଣ୍ଟ ପୋତି ରିବନ୍ ଦୁଇଟା କ୍ରସ୍ କରିକି ବାନ୍ଧି ଦେଇକି କ'ଣ ନା ଏପଟେ ଗାଡ଼ି ଚଳାଚଳ ବନ୍ଦ। ଆପଣ କ'ଣ କରନ୍ତି? ବ୍ୟସ୍ତ ବିବ୍ରତ ହେଇପଡ଼ନ୍ତି। ଆକୁ ତାକୁ ପଚାରି ପୁଣି ଆଉ ଗୋଟେ ନୂତନ ରାସ୍ତା ଖୋଜିଥାନ୍ତି ଏବଂ ଥାଏ ବି, କାହିଁକି ନା ଗୋଟେ ନୂଆ ରାସ୍ତା ନଥାଇକି, ଗୋଟେ ଅଲଗା ରାସ୍ତା ନଥାଇକି କେବେ ବି ଏ ରାସ୍ତା ବନ୍ଦ ହେବନି। କାହିଁକିନା ଜନସାଧାରଣ ଆନ୍ଦୋଳନ କରିଦେବେ, ରାସ୍ତାଟା ବନ୍ଦ କେମିତି ହେବ? ଲୋକଙ୍କର ଜୀବନ ପ୍ରବାହଟା ବି ରହିଯିବ, ଗୋଟେ ଜାଗାରେ ଥମିଯିବ। ତେଣୁ ରାସ୍ତା ଅଛି ବୋଲି ରାସ୍ତା ବନ୍ଦ ହୋଇଛି। ହୁଏତ ସେ ରାସ୍ତାଟା ଟିକେ ଲମ୍ବା ରାସ୍ତା ହେଇପାରେ, ଗୋଟେ ଦେଢ଼ କିଲୋମିଟର, 3 କିଲୋମିଟର ଅଧିକ ହେଇପାରେ, ଭିଡ଼ ପ୍ରବଳ ହେଇପାରେ, କିନ୍ତୁ ଏଇ ଅସୁବିଧାର ସମସ୍ତେ ସମ୍ମୁଖୀନ ହୋଇଛନ୍ତି। କିନ୍ତୁ ଜୀବନର କଥା ଯେତେବେଳେ ଆସେ, ଆମେ ହାର ମାନିଯାଉ, କଷ୍ଟ ପାଉ କି ମୋ ପାଇଁ ଚତୁର୍ଦିଗ ଅନ୍ଧକାର ହେଲା, ମୋ ପାଇଁ ସବୁ ରାସ୍ତା ବନ୍ଦ ହେଇଗଲା, ମୁଁ ଏବେ କରିବି କ'ଣ? ସବୁବେଳେ ସାଙ୍ଗମାନେ ମନେ ରଖିବେ କି ଯେଉଁ ଉପରବାଲା ଆପଣଙ୍କର ସବୁ ରାସ୍ତା ବନ୍ଦ କରିଛି, ସେ ଜାଣିଛି ତୁମ ପାଇଁ ଆଉ ଗୋଟେ ରାସ୍ତା ଅଛି। ସେ ନିଶ୍ଚିତ ଭାବରେ ଆଉ ଗୋଟେ ରାସ୍ତା ରଖିକିରି ହିଁ ଆପଣଙ୍କ ରାସ୍ତା ସେ ବନ୍ଦ କରିଥିବେ। କେବଳ କିଛିଟା ଧୈର୍ଯ୍ୟର ଆବଶ୍ୟକତା, କିଛିଟା ଖୋଜର ଆବଶ୍ୟକତା, ଆଉ ସର୍ବୋପରି ପରମାତ୍ମାଙ୍କ ଉପରେ ବିଶ୍ୱାସର ଆବଶ୍ୟକତା। ନିଶ୍ଚିତ ଭାବରେ ରାସ୍ତା ମିଳିଯିବ, ହତୋତ୍ସାହ କେବେ ବି ହେବେନି। ଜୟ ଜଗନ୍ନାଥ।